ହଇରାଣ କରିଦେଲେ ଆମ ପିଲା ଘରେ କାନ୍ଦା କଟା କେତେ ହଇରାଣ ଆମେ ଦେଖିଲେ ଏମିତି ଭୁଲ କେମିତି ହଉଛି ମ୍ୟାଡମ ଶୁଣନ୍ତୁ ସେଇଥିପାଇଁ ମୁଁ ଫୋନ କରିଥିଲି ଜାଣିବା ପାଇଁ କି କାହିଁକି ଭୁଲ କରାଉଛି ମୁଁ ସେଥିପାଇଁ ହିଁ ଫୋନ କରିଥିଲି ଆପଣଙ୍କର ସେ ଯୋଉ ଡାଟାଟା ଦେଲେ ବର୍ତ୍ତମାନ ଯିଏ କରିଛି ତାକୁ ହିଁ ଇଏ କରାଯିବ ମେସେଜ ଆସି ରଖିଛି ଆପଣ କଲ କରିଥିଲି ମୁଁ ସବୁ ରେକର୍ଡ କରି ରଖିଛି ମୁଁ ଦେଇ ଦଉଛି ସାର୍ଙ୍କୁ ଆପଣ ଏଇ କଥାଟା କହିଦେବେ ଓକେ ସାର୍ ଆପଣ ପଜିଟିଭ ଆସିଲେ ମୋ ପାଖରେ କେମିତି ନେଗେଟିଭ ଆସିଲା ମେସେଜ ଆପଣ କହିଲେ ସେଇଟା ମୁଁ କେମିତି କହିବି